Hi everyone, welcome back to my new video. So friend, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ମୋର ସ୍ୱାଗତ। ଆଉ ସୋ ଫ୍ରେଣ୍ଡ, ମୁଁ ଏବେ ଆସିଯାଇଛି ଗାଁକୁ ଆସିଥିଲି କାଲିଠୁ। ଆଉ କାଲି ଟିକେ କାମ ଥିଲା, କାଲି କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ଆଜି ସଣ୍ଡେ ବ୍ଲଗ୍ ଆଜି ଷ୍ଟାର୍ଟ କରୁଛି। ସୋ ଫ୍ରେଣ୍ଡ, ଆଜି ମୁଁ ଆଜିକି 10 ବର୍ଷ ହେଇଯିବ କି ଯେଉଁ ଜାଗାରେ ଆମେ ଆଗରୁ ରହୁଥିଲୁ, ଜଙ୍ଗଲ ଜାଗାରେ, ମାନେ ଜାଗା ଆମେ ନିଜେ ଓଳାଓଳି କରିକି ମିନିମମ୍ 7 ରୁ 8 ଘର ଲୋକ ଆମେ ଯାହାକି ରହୁଥିଲୁ ଯେଉଁ ଜାଗାରେ, ଆଜି ସେ ଜାଗାକୁ ମୁଁ ଆଜି ପଳେଇ ଆସିଛି। ଆଉ ଆପଣମାନେ ନିହାତି ଶୁଣିଥିବେ ଅସୁରକୁମାରୀ ମାନେ ମାଆଙ୍କର ନାମ। ଆଉ ଏଇ ଜାଗା ଆମେ ସେ ଏରିଆରେ ହିଁ ଆଗରୁ ରହୁଥିଲୁ। ଆଉ ମୁଁ ଆଜି ପଳେଇ ଆସିଛି ସେଇ ଏରିଆକୁ ବର୍ତ୍ତମାନ। ଆଉ ଆପଣମାନଙ୍କୁ ଦେଖେଇବି ଏଠାକାର ଲଗେଇଥିବା ଆମ ଗଛପତ୍ର, ଗଛ ଆଉ ରହିଥିବା ଘର ତ ଅବଶ୍ୟ ଏବେ ନାହିଁ। ଆଉ ସେଇ ଆମ ଜାଗାର ଘର, ଆଉ ଏଇ ଆମ ଜଙ୍ଗଲି ଭିଡ଼ିଓ ଏକ୍ସପ୍ଲୋର କରିବି। ଆଉ ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ମୁଁ ଏବେ ଆସିକି ପହଞ୍ଚିଲି, ଟାଇମ୍ ଏବେ 8ଟା ହେବ। ଆଉ ସୋ ଫ୍ରେଣ୍ଡ, ଫାଷ୍ଟ ଆପଣଙ୍କୁ ଦେଖିବାକୁ ଚାହିଁବି ଆଗରୁ ଆମେ ରହୁଥିବା ଜାଗାରେ, ମାନେ ଯେଉଁ ଜାଗାରେ ଆମର ଘର ହୋଇଥିଲା ସେଇ ଜାଗା ଫାଷ୍ଟ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠିକିନା ଆମରି ଗୋଟେ କୋଳି ଗଛ ଅଛି, ଆଉ ଆମ୍ବ ଗଛ ବି ଲଗେଇଥିଲୁ, ମାନେ ଆମେ ଲଗେଇଥିଲୁ ଏଇ ଜାଗାରେ। ଆଉ ଏବେ ତ ଆମେ ଗାଁକୁ ସିଫ୍ଟ ହେଇଗଲୁ, କାହିଁକିନା ଆଗରୁ ଏପଟେ ସମସ୍ତେ ମିଶିକି ରହୁଥିଲୁ। ଆଗରୁ ଯେହେତୁ ଆମେ ଫ୍ରେଣ୍ଡ ସମସ୍ତେ ଏଇ ଜାଗାରେ ମିଶିକି ରହୁଥିଲୁ, ତ ମାନେ ସେତେବେଳେ କିଛି ଭୟ ନଥିଲା କି କିଛି ଜଣାପଡ଼ୁନଥିଲା, ଯାହାକି ଏଇଠି ଆମ ଘର ଥିଲା। ମାନେ ଜାଗା ତ ଏବେ ମାନେ ପୁରା କ୍ଲିନ୍ ହେଇଗଲାଣି, କାହିଁକିନା ଏଇ ଜାଗାରେ JCB ଲାଗି ସବୁ ସଫା ହେଇଥିଲା। ଆଉ ଏବେ 2-3 ବର୍ଷ ହେଲା ଆମର ଇଆଡ଼େ ମାନେ ଯିବା ଆସିବା ନାହିଁ, ମାନେ ନର୍ମାଲ୍ ଖାଲି ଆସିକି ବୁଲିକି ଯିବା କଥା ଯାଆନ୍ତି। ତ ଜାଗାକୁ ଓଳାଓଳି କି ସଫାସୁତୁରା ଆଉ କିଛି ଏବେ ହେଇନି, କିନ୍ତୁ ଆଗକୁ ହେବ। ଆଉ ଏଇ ଜାଗାରେ ଆମେ ଆସିକି ମିନିମମ୍ 5 ରୁ 6 ବର୍ଷ ଖଣ୍ଡେ ଆମେ ରହିଥିଲୁ ଏଇ ଜାଗାରେ, କାହିଁକିନା ଏଇ ଜାଗା ଆମ ନାଁରେ ବି ରେଜିଷ୍ଟର ହେଇଯାଇଥିଲା। ଆଉ ସେଥିପାଇଁ ଆମେ ଘର କରିକି ଏପଟେ ରାସ୍ତାରେ ଥିଲୁ। ଗାଁ ଅପେକ୍ଷା ଏଇ ଜାଗାରେ ଆମେ ବେଶୀ ମାନେ ଭଲରେ କମ୍ଫର୍ଟେବୁଲରେ ଥିଲୁ, କାହିଁକିନା 7-8 ଘର ଲୋକ ଆମେ ଯେହେତୁ ଥିଲୁ, କିଛି ଭୟ ନଥିଲା। କି ସେତେବେଳେ ବି ମାନେ ଏତେ ଗ୍ରୋଥ୍ କରିନଥିଲା ରୋଡ଼, ଆଉ ମାନେ ଲୋକ ବି ଏତେ ପ୍ରାୟ ଯିବା ଆସିବା କରୁନଥିଲେ, ମାନେ ବହୁତ ଜଙ୍ଗଲ ଟାଇପ୍ର ଥିଲା। ଆଉ ଏବେ ତ ମାନେ ରାସ୍ତାଠୁ ଧରିକି ଲୋକ ବି ବେଶୀ ଯିବା ଆସିବା କରୁଛନ୍ତି, ଆଉ ଏବେ ବି ଭୟ ନାହିଁ। ହେଲେ ଏବେ ଆମେ ଏଠାକା ଜାଗାରେ ଘର ଫର କିଛି କରିନୁ, କାହିଁକିନା ଗାଁକୁ ପଳେଇଛୁ। ଗାଁରେ ଆମର ଯେହେତୁ ଘର ଥିଲା, ଆଉ ଜାଗା ପାଇଁ ଆମେ ଏଠିକାରେ ଆସିକି ଥିଲୁ। ଆଉ ଏବେ ସମସ୍ତେ ଗାଁକୁ ପଳେଇଛନ୍ତି, ଏବେ ଆଉ ଏଇ ଜାଗାରେ କେହି ରହୁନାହାନ୍ତି, କାହିଁକିନା ଏଇ ଜାଗାରେ ସେତେବେଳେ ଆମେ ରହିଯାଉଥିଲୁ। ଆଉ ଗୋଟେ ଜିନିଷ ହେଉଥିଲା କ'ଣ କି, ଏପଟେ ରାସ୍ତା ମାନେ ଏଇ ଜାଗାରେ କିନା ଜଙ୍ଗଲ ଏରିଆ, ଯେହେତୁ ଜଙ୍ଗଲି ଜୀବଜନ୍ତୁ, ଆଉ ବହୁତ ଥର ସାପ ବି ଆସିକି ବି ଆମ ଘର ଉପରେ କ'ଣ, ମାନେ ଘର ବାହାରେ ଆଉ ଘର ଭିତରେ ବି ଥର ବି ମାନେ ଏମିତି ପଶାପଶି କରନ୍ତି, ଯେହେତୁ ଜଙ୍ଗଲ ଟା ସାଇଡ଼୍ରେ କିନା। ଆଉ ସେଥିପାଇଁ ଗୋଟେ ରହିବାଟା ଦିନକୁ ଦିନ ମାନେ ଖରାପ ହେଇଗଲା, ଯାହାକି ମାନେ ଜଣ କରି ସବୁ ଆମେ ଗାଁକୁ ପଳେଇଥିଲୁ। ଆମେ ବି ପଛରେ ବି ରହିଲୁଣୁ, ପଡ଼ିଲୁ, କିନ୍ତୁ ଜାଗା ଆମରି। ଆଉ ତ ଆଜି ସେ ଜାଗାକୁ ମୁଁ ଆସିଛି ଟିକେ ବୁଲାବୁଲି କରି ଯିବାକୁ। ଆଉ ଆମେ ଯେତେ ସବୁ ଲଗେଇଥିବା ଗଛ ପତ୍ର କେମିତି କ'ଣ ଅଛି ଦେଖିବାକୁ। ସେ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ସେ ଗଛ ଗୁଡ଼ାକ। ଆଜିକା ଡେଟ୍ରେ ସେ ଗଛ ଗୁଡ଼ା କେଡ଼େ କେଡ଼େ ହେଇଯାଇଛି। ଆଉ ମାନେ ଆଗରୁ ତ ମାନେ ଛୋଟ ଥିଲା, କିଛି ଫଳ କି ଫୁଲ କିଛି ହେଉନଥିଲା। ଆଉ ଏବେ ସବୁ ଗଛ ଗୁଡ଼ାକ ପ୍ରାୟ ବଡ଼ ହେଇଗଲାଣି, ଆଉ ଫୁଲ ଫଳ ବି ମାନେ ଫଳ ବି ହେଉଛି, ଯେ ହେଲେ ଆମେ
ଗାଁରେ ନ ରହୁଥିବାରୁ ଲୋକ ତାକୁ ନେଇ ଯାଉଛନ୍ତି। ତ ଗାଁରେ ରହିଲେ ହଁ ଜଗା ରଖା କି ଦେଖା ରଖା ଟିକେ ଆମେ ଟିକେ କରିପାରିଥାନ୍ତୁ କି ଏବେ ବାହାରେ ରହିବାକୁ ମାନେ ରେୟାର ଏଇ ଜାଗାକୁ ଆମେ ଆସିପାରୁଛୁ ବୁଲାବୁଲି କରିକି ଯିବାକୁ ଦେଖା ଦେଖି କରି ଯିବାକୁ। ତ ଆଜି ଗାଁକୁ ଆସିଥିଲି ଆଉ ଏମିତିରେ ବି ମୁଁ ଘରେ ଥିଲି ହେଲେ ନାଇଁ ଆଜି ଯିବା ଆଜି ଗୋଟେ ଭିଡ଼ିଓଟେ ସୁଟ୍ କରିଦେବା ଆମ ଗଛ ଜାଗା ବିଷୟରେ। ତ ଫ୍ରେଣ୍ଡ ଚାଲନ୍ତୁ ଦେଖିବା ଆମେ କେଉଁ କେଉଁ ଗଛ ଲଗେଇଥିଲୁ। ଫ୍ରେଣ୍ଡ ଫାଷ୍ଟ ଷ୍ଟାର୍ଟ କରିବି ଆମରି ଜାଗାରୁ। ଆଉ ଦେଖିପାରୁଥିବେ ଇଏ କୋଳି ଗଛ ମାନେ ବରକୋଳି ଗଛ ଯାହାକି ମାର୍କେଟରେ ଏକ୍ଜାକ୍ଟ ଏଇ ଟାଇପ୍ର ସେଲ୍ ହେଉଛି। ତ ଏଠି ବି ଗୋଟେ ଗୋଟେ ମାନେ କୁଚିତ ଗୋଟେ ଗୋଟେ ପଡ଼ୁଛି କୋଳି ଆଉ କିନ୍ତୁ ଲୋକ ସବୁ ଝଡ଼େଇକି ସବୁ ନେଇଯାଇଛନ୍ତି। ଦେଖିପାରୁଥିବେ କି ବଡ଼ ଗଛ ଫାଷ୍ଟ କୋଳି ଗଛ। ତାପରେ ଏପଟେ ଦେଖିପାରୁଥିବେ ଗୋଟେ କାନ୍ଧିଆ ଗଛ ବି ଲାଗିଥିଲା ଆଉ କାନ୍ଧିଆ ଗଛ ସାଇଡ଼ରେ ବି ଆମ୍ବ ଗଛ ଲାଗିଥିଲା। ସବୁ ମାନେ ଏବେ ବଡ଼ ବଡ଼ ହେଇଗଲାଣି। ଏରାକରେ ବି ମାନେ କାନ୍ଧିଆ ଆମ୍ବ ଆଉ ହରକୋଳି ବି ଫଳୁଛି। ଆଉ ଦେଖିପାରୁଥିବେ ଆଗ ଅପେକ୍ଷା ଏପଟେ ବହୁତ ବି ସୁବିଧା ହେଇଗଲାଣି କାହିଁକିନା ଏଇ ଯେଉଁ ବିଲଟା ଯେଉଁ କିଆରିଟା ଦେଖୁଥିବେ ଏଇ କିଆରିରେ ଫାଷ୍ଟ ଆମର ଚାଷ ସବୁ ହେଉଥିଲା ମାନେ ଆଖୁ ଲଗାଉଥିଲେ। ଆଉ ଏବେ ଟମାଟୋ ବାଇଗଣ ଆଉ ଏମିତି ଅନ୍ୟାନ୍ୟ ସବୁ ଫସଲ ସବୁ ଏବେ କଲେଣି। ଦେଖିପାରୁଥିବେ ଲାଇନ୍ ସୁବିଧା ଟୋଟାଲ ପୁରା ହେଇଗଲାଣି। ମାନେ ଆଗରୁ ଏତେ କିଛି ନଥିଲା ଯାହାକି ଆମେ ସେତେବେଳେ କିରୋସିନି ଆଉ ଡବିରେ କାମ ଚଳାଉଥିଲୁ। ଯାହା ମାନେ ଏତେ ବସିକି ଲାଇନ୍ ଫ୍ୟାନ୍ ନଥିବାକୁ ଆମେ ସେଥିରେ ହିଁ କିରୋସିନି ଡବିରେ କିନା ନିଆଁ ଲଗେଇ ମାନେ ଆମେ ପଢ଼ାପଢ଼ି କରୁଥିଲୁ କି ଚଳୁଥିଲୁ। ଆଉ ଏବେ ତ ନୂଆ ସବୁ ଚେଞ୍ଜ ନୂଆ ଜେନେରେସନ୍ ସେ କିରୋସିନି ଆଜିକା ଡେଟ୍ରେ ବି ଆଉ ମିଳୁନି। ଆଉ ଇଏ ଗଲା ଫ୍ରେଣ୍ଡ ଆମରି ଜାଗା। ଆଉ ଏଇଟା ଦେଖିପାରୁଥିବେ ଏଇ ଜାଗା ସାଇଡ଼କି ଲାଗିକି ଏବେ ରୋଡ଼ ଯାଇଛି ହେରି ମାନେ କଂକ୍ରିଟ୍ ଏବେ ଯିବାର 3-4 ବର୍ଷ ହେଇଗଲାଣି। ଏ ଟୋଟାଲ ଯାଇଛି ଆମର ଏଇ ଅସୁକୁମାରୀ ମା ଠାକୁରାଣୀଙ୍କ ପାଖକୁ ଜଙ୍ଗଲ ସାଇଡ଼ରେ। ଆଉ ଦେଖିପାରୁଥିବେ ଏପଟେ ଆମର ଲାଗିଛି ସେଇ କାନ୍ଦିଆ ଗଛ। ତାପରେ ଇଏ ହେଉଛି ଲଙ୍କା ଆମ୍ବ ଯାହାକି ଆପଣମାନେ କାଜୁ ଖାଉଥିବେ। ସେଇ ହେଲା କାଜୁର ଗଛ। ଆପଣମାନେ ଜାଣିଛନ୍ତି ନା ନାହିଁ ଆପଣମାନଙ୍କୁ ଦେଖିବାକୁ ଚାହୁଁ ଆପଣମାନେ ଯେଉଁ କାଜୁ ଖାଉଛନ୍ତି ଇଏ ହେଉଛି ତା ଗଛ। ଆଉ ଏବେ ତ ଫୁଲ ଏବେ ତ ମାନେ ଫୁଲ ଟାଇପ୍ର ଏବେ କ'ଣ ବନୁଛି ଦେଖିପାରୁଥିବେ। ଇଏ ହେଉଛି ସେ କାଜୁର ଗଛ ମାନେ ଏଇ ଟାଇପ୍ର। ଏଠି ଦେଖିପାରୁଥିବେ ଏ ତାରି ଫୁଲ ନା କଢ଼ ଏବେ ପଡ଼ୁଛି। ଆଉ ଏଇଠି ନା 2-3ଟା ମିନିମମ୍ ଗଛ ଅଛି। ରେଟ୍ କେତେ କ'ଣ ଏବେ ମୁଁ ଜାଣିନି। ଆଉ ଦେଖିପାରୁଥିବେ ଏପଟେ ବି ହେଇଠି ଆହୁରି ଗୋଟେ ଏଇଟା କମଳା ଗଛ। କାହିଁକିନା ଏଇ ଗଛରୁ ଆମେ ଯେତେବେଳେ ବି ଫଳ ନେଇଛୁ ମାନେ ସବୁ ମିଠା ହିଁ ଲାଗିଥାଏ। ତ ଇଏ ଆମରି ଜଣେ ଦଦାଙ୍କର ଜାଗା ଥିଲା। ଆଉ ଏଠି ଗୋଟେ ଛୋଟ ଘର ତିଆରି ହେଇଥିଲା। ଆଉ ଘର ତ ଏବେ ଭାଙ୍ଗିଗଲାଣି ଟୋଟାଲ। ଆଉ ସିଏ ବି ଗୋଟେ ଫାଉଣ୍ଡେସନ୍ ବି ପକାଇଥିଲେ ଗୋଟେ ଛୋଟ ମନ୍ଦିରଟେ କରିବାକୁ। ନା ଆମ ଦାଦା ବି ଏବେ ଡେଥ୍ କରିଗଲାଣି। ଏକ୍ଜାକ୍ଟ ଏଇ ଜାଗାରେ କେଉଁଠି ନା ଗୋଟେ ପଡ଼ିଥିଲା ଗୋଟେ ଫାଉଣ୍ଡେସନ୍। ଆଉ ସବୁ ମାଟି ଫାଟି ତ ଗୋଡ଼େଇ ହେଇଗଲାଣି କିଛି ଜଣାପଡ଼ୁନି। ଦେଖିପାରୁଥିବେ ଇଏ ହେଲା କଲମି ଆମ୍ବ ଯାହାକୁ କୁହାଯାଏ କି ଦେଖିପାରୁଥିବେ ଛୋଟ ଗଛ ହେଲେ ମାନେ କେତେ ବଉଳ ଆସିଛି। ଦେଖିପାରୁଥିବେ ଫୁଲ ଫୁଟିଲା ଭଳିଆ ଟୋଟାଲ ପୁରା ବଉଳ ଆସିଛି ସବୁଥିରେ। ଆଉ ଏଇଥିରେ ଆସିନି। ଇଏ ହେଲା ଏଇ ଯେଉଁ ବଡ଼ଟା ଆପଣମାନେ ଦେଖିପାରୁଥିବେ ସରୁ ଗଛଟା ଇଏ ହେଉଛି ଆମର ଅଁଳା ଗଛ। ପତ୍ର ସବୁ ଝଡ଼ି ଯାଇଛି କିନ୍ତୁ କଅଁଳୁଛି। ହେଲେ ଅଁଳା ଫଣା ହେଇଛି ନା ନାହିଁ ବି ଆମେ ବି ଠିକ୍ସେ ଦେଖିବାରେ ନାହିଁ। କାହିଁକିନା ଗାଁରେ ଯଦି ରହୁଥାନ୍ତୁ ତାହେଲେ ସବୁ ଆମେ ଫଳଠୁ ଧରିକି ପନିପରିବା ବି ଆମେ ଚାଷ କରିକି ଏପଟେ ବି ଆରାମସେ ଆମେ ବି ମାନେ ଚଳିପାରନ୍ତୁ। ଆଉ ଇଏ ଦେଖିପାରୁଥିବେ ଗୋଟେ ନଡ଼ିଆ ଗଛ ଛୋଟ ଛୋଟ 2ଟା ଲାଗିଥିଲା। ମୁଁ ଏବେ ଏ ଗଛରେ କେତେଥର ବି ମୁଁ ପାଣି ଦେଇଛି। ଆଉ ଆଜିକି ଡେଟ୍ରେ ଦେଖିପାରୁଥିବେ ସେ କେଡ଼େ କେଡ଼େ ହେଇଯାଇଛି। ଆଉ ତା ପାହାକୁ ଲାଗି ଗୋଟେ ଚାଉଳିଆ ଗଛ ଆଉ ଗୋଟେ ବରକୋଳି ଗଛ
ଏମିତି ସବୁ ହେଇଛି। ଆଉ ଆସନ୍ତୁ ଦେଖିବି ଆମ ଜାଗା କେଉଁଠୁ କେଉଁ ପର୍ଯ୍ୟନ୍ତ। ଦେଖିପାରୁଥିବେ ଫ୍ରେଣ୍ଡ, ଛୋଟିଆ ଛୋଟିଆ ଘର ବି ଏରାକର ସବୁ କରାହେଇଥିଲା। କାହିଁକିନା ଏପଟେ 2 ବର୍ଷ ତଳେ ନୂଆ ଘର ହେଇଥିଲା, ଲୋକ କିଏ ଯିବା ଆସିବା ନ କରିବାରୁ ସବୁ ଭଙ୍ଗା ଭଙ୍ଗି ସବୁ କରିଦେଇଛନ୍ତି। ଆଉ ଦେଖିପାରୁଥିବେ ଗୋଟେ ଛୋଟିଆ କୁଡ଼ିଆ ଟାଇପ୍ର ଦେଖାଯାଉଛି। ଏଇ କୁଡ଼ିଆଠୁ ତା ଆଗକୁ ଜଷ୍ଟ କିଛି ବାଟ ପରେ ଆମ ଜାଗା ଶେଷ। ଆଉ ଏମିତି ଏଡ଼େ ବଡ଼ ଗୋଟେ ଏରିଆ, ସେ ଏରିଆରେ କିଛି କାମ ହେଇନି କିନ୍ତୁ ଆଗକୁ ହେବ, କାହିଁକିନା ସବୁ ଡେଭଲପ୍ ହେଉଛି, ଏ ଏରିଆ ବି ଡେଭଲପ୍ ବହୁତ ହେବ। ଆଉ ଦେଖିପାରୁଥିବେ ଜଭରି ବଡ଼ ଏରିଆ, ଫେର ରୋଡ଼ ସାଇଡ଼୍କି ଲାଗିକି ଦେଖିପାରୁଥିବେ ସବୁ ଜଙ୍ଗଲ ନଟି ହେଇଯାଇଛି, କିନ୍ତୁ ଆକୁ ସଫା କରିଦେଲେ ଗୋଟେ ବଡ଼ ଫାର୍ମ ହାଉସ୍ ଭଳିଆ ହେବ। ଆମର ଏପଟେ ଏଇଭଳିଆ ଜାଗା ଏମିତି ଅଛି। ଆଉ ଏବେ ଦିନକୁ ଦିନ ଯେମିତି ଡେଭଲପ୍ ସବୁ ହେଲାଣି, ଆମେ ବି ଚେଷ୍ଟା କରୁଛୁ ଏଇ ଜାଗାରେ କିଛି ଗୋଟେ ଆମେ ଫାର୍ମ ହାଉସ୍ ହେଉ କି କିଛି ମାନେ କିଛି ଗୋଟେ ବଡ଼ ପ୍ରକାର ମାନେ ବିଜନେସ୍ ଟାଇପ୍ର କିଛି କରିବୁ ବୋଲି ଭାବିଛୁ, ଛୋଟ ମୋଟ। ଆଉ ଯେହେତୁ ଏଡ଼େ ବଡ଼ ଜାଗା ଆମର ଏପଟେ ପଡ଼ିଆ ପଡ଼ିଛି, ଆଉ ଆଗକୁ କିଛି କରିବୁ ବୋଲି ଆଶା ଅଛି। ତ ଫିନାଲ୍ ଏବେ ସେ ଉପରେ ବି ସାହିରେ ମିଟିଂ ଫିଟିଂ ଚାଲିଛି, କାହିଁକିନା ଇଏ ହେଉଛି ଜଣିକିଆ କଥା ନୁହଁ, ଯେହେତୁ ମାନେ ଆମ ଗାଁର ଆମ ସାହିର ଯେହେତୁ 20ଠୁ ଧରିକି 25 ଜଣ ଆମେ ଅଛୁ। ଆଉ ସେଥିପାଇଁ ଆମର ଏବେ ମିଟିଂ ଫିଟିଂ ଚାଲିଛି ଯେ କିଛି ଗୋଟେ ଏଇ ଜାଗାରେ କିନା ଆମେ କରିବୁ, କାହିଁକିନା ଆଜିକା ଡେଟ୍ରେ ବି ଆରି ଭ୍ୟାଲ୍ୟୁ ଦିନକୁ ଦିନ ବି ବଢ଼ୁଛି, ଆଗକୁ ବି ବଢ଼ିବ। ତ ସେଥିପାଇଁ କିଛି ପ୍ରୟାସ କରୁଛୁ, କିଛି ଜାଗାରେ କିନା କିଛି ଫାର୍ମ ହାଉସ୍ କି ମାନେ କିଛି ବି ଏନିୱେ ମାନେ ଯାହା ବି ଏ ଏରିଆରେ କଲେ ବି ମାନେ ଚାଲିବ, କାହିଁକିନା ଜଙ୍ଗଲ ଏରିଆ ଯେହେତୁ। ଆଉ ଏପଟେ ଆପଣ ଯାହା ମାନେ ଆମ ଦ୍ୱାରା ସମ୍ଭବ ହୋଇପାରେ ଆମେ କରିବୁ। ଆଉ ଏବେ ସେଇ ଉପରେ ଚାଲିଛି ସବୁ କଥାବାର୍ତ୍ତା। ଆଉ ଆମର ତ ଜାଗା ବୁଲିଗଲେ, ଏବେ ଚାଲନ୍ତୁ ଯିବା ଅଶୋକକୁମାରୀ ଆଡ଼େ, ଆଉ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଇ ଆଉ ଯିବା ଘରକୁ। ଆଉ ତ ଫ୍ରେଣ୍ଡ ଚାଲନ୍ତୁ। ସୋ ଫ୍ରେଣ୍ଡ, ମୁଁ ଏବେ ବର୍ତ୍ତମାନ ଆସି ପହଞ୍ଚିଗଲି ଆମ ଜଙ୍ଗଲ ତଳେ ଥିବା ଏକ ଛୋଟିଆ ବନ୍ଧ ପାଖରେ, କାହିଁକିନା ଏପଟେ ବର୍ଷା ଦିନ ପାଣି କି ଆମର ଅଶୋକକୁମାରୀରୁ ଝରଣା ପାଣି ଯେଉଁ ଝରେ, ସେଇ ପାଣିକି ବନ୍ଧରେ ଷ୍ଟକ୍ ରଖା ହୁଏ। କାହିଁକିନା ଏପଟ ଜଙ୍ଗଲ ପାଣି ଗାଁ କିନା ମାନେ କେଲାନ ଟାଇପ୍ର ଏକ୍ଜାକ୍ଟ କରିଛନ୍ତି। ଆଉ ତ ସେ ସାଇଡ଼୍ରେ କିନା ପାଣି ଫାଣି ଗଲେ କିଛି ଚାଷୀ ମାନେ ଚାଷ କରି ମାନେ ଫସଲ ବ୍ୟବସାୟ କରିଥାନ୍ତି। ତ ଦେଖିପାରିବେ କେଡ଼େ ବଡ଼ ମାନେ ଖରାଦିନ ପାଇଁ ଖରାଟିଆ ଫସଲ ପାଇଁ ଏଇଠିନା ପାଣି ବନ୍ଧରେ ଷ୍ଟକ୍ ଏମିତି ରଖନ୍ତି। ତ ଇଏ ହେଇଛି ତାର ମାନେ ଗେଟ୍ ସିଷ୍ଟମ୍, ମାନେ ଏଇ ଯେଉଁ ଜଙ୍ଗଲ ତଳିଆ ବନ୍ଧରୁ ପାଣି ଏପଟେ ଛଡ଼ା ଗଲେ ସେପଟେ ଫସଲ କରିକି ପାଣି ମଡ଼ାମଡ଼ି କରନ୍ତି। ଆଉ ଏପଟେ ଏଇ ଗୋଟିଏ ନୁହଁ, ଦୁଇଟା ଅଛି। ଆଉ ଗୋଟେ ରୋଡ଼ ସେପଟେ ଅଛି, କାହିଁକିନା ଆଗରୁ ରହିଯାଇଥିଲା ଛୋଟ ଛୋଟ ବନ୍ଧ ଦୁଇଟା। ତ ଫ୍ରେଣ୍ଡ ଦେଖିପାରୁଥିବେ ବନ୍ଧରେ କିନା କେମିତି ଛୋଟ ଛୋଟ ପାଣି କୁଆ ମାନେ ପହଁରୁଛନ୍ତି। ମୋତେ ଦେଖି ବୁଡ଼ିଗଲା। ଦେଖିପାରୁଥିବେ ଏଇ ବନ୍ଧରେ ବି ମାଛ ଚାଷ ବି କରନ୍ତି ଲୋକ। ଆଉ ମାନେ ଗାଁର ହିସାବରେ ଲୋକ ଟେଣ୍ଡର ନେଇଯାଆନ୍ତି, ତ ମାଛ ଚାଷ ବି କରନ୍ତି। ଆଉ ଏପଟେ ଦେଖିପାରୁଥିବେ ମାନେ ଆପଣଙ୍କୁ ମୁଁ ସେପଟକୁ ଯାଇକି ଦେଖାଉଛି। ଫ୍ରେଣ୍ଡ ଆପଣମାନେ ସେପଟେ ତ ଗୋଟେ ବି ବନ୍ଧ ଦେଖିଥିଲେ, ଆଉ ଗୋଟେ ବନ୍ଧ ମାନେ ରୋଡ଼ ଏପଟେ ବି ଅଛି, ଆକୁ ବି ଟିକେ ଦେଖି ଦିଅନ୍ତୁ। ଫ୍ରେଣ୍ଡ ଦେଖିପାରୁଥିବେ ଇଏ ବି ଏକ୍ଜାକ୍ଟ ସେଇ ଟାଇପ୍ର ଇଏ ବି ଗୋଟେ ବନ୍ଧ।
एपटे भी सेमती गाधागाधि करती एपटे तो से भाया किसी केलान टाइप किसी करना कहीं एपटे भी बहुत पानी भी स्टक रहे देखिपे पानी भी देखिपे सुंदर सुंदर केमती फूल फुटी ये डायरेक्ट माँ का झरणा पानी एठी आसता है अधिका भी हेले सेपट को भी जाए माने रास्ता दी पट को अच्छी तो फ्रेंड चलतु ऊपर गले आपण मानू देखुची माँ का मंदिर फ्रेंड चलतु जावा ऊपर गले देखिए माँ का मंदिर सेठाकार जो झरणा पानी केमी आसी तलू तो फ्रेंड चलतु ऊपर